ବିଜେପି ଖୋଳୁଛି ଗୁମର। ବିଜେଡି ବିଜେପି ଭିତରେ ଜୋର ଧରିଲା ବିଜ୍ଞାପନ ବିବାଦ। ବିଜ୍ଞାପନ ବାବଦରେ ପାଞ୍ଚ ବର୍ଷରେ 433 କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେଡି। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ବିଜେପି କହିଲା କେଉଁ ସୂତ୍ରରୁ ଟଙ୍କା ଆଣି ବିଜ୍ଞାପନ ଦେଇଥିଲେ ତାର ହେବ ତଦନ୍ତ। ବିଜେଡିର କାଉଣ୍ଟର ପ୍ରଚାର ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୋଦି। ପୂର୍ବ ସରକାର ବିଜ୍ଞାପନ ବାବଦରେ ଗତ ବର୍ଷକ ଭିତରେ ପ୍ରାୟ 50 କୋଟି ଟଙ୍କା ଏବଂ 5 ବର୍ଷରେ 433 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ତଥ୍ୟ ରଖିଛନ୍ତି। ଏହାପରେ ବିଜେପି କହିଛି ପୂର୍ବ ସରକାର ପ୍ରଚାର ସର୍ବସ୍ୱ ଥିଲେ, ଏତେ ଟଙ୍କା କେଉଁ ସୂତ୍ରରୁ ଆଣି ବିଜ୍ଞାପନ ଦେଇଥିଲେ ତାର ତଦନ୍ତ ହେବ। କାଉଣ୍ଟର କରି ବିଜେଡି କହିଛି ଯେ ମୋଦି ସରକାର ମଧ୍ୟ 6000 କୋଟି ଟଙ୍କାର ବିଜ୍ଞାପନରେ ଖର୍ଚ୍ଚ କରିଛନ୍ତି। ବିଜେଡି ସରକାର ଯେଉଁ ସବୁ ବିଜ୍ଞାପନ ଦେଇଥିଲେ ତାହା ଜନକଲ୍ୟାଣକାରୀ ଯୋଜନା ପାଇଁ ଉଦ୍ଦିଷ୍ଟ ଥିଲା। ପୂର୍ବ ସରକାରଙ୍କ ବିରୋଧରେ ପୁଣି ଏକ ସଙ୍ଗୀନ ଅଭିଯୋଗ, ଏଥର ସିଧାସଳଖ ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସମୟର 5G ସଚିବ ଭିକେ ପାଣ୍ଡିଆନଙ୍କ ବିଜ୍ଞାପନ ଖର୍ଚ୍ଚ କିଭଳି ସୀମା ଟପି ଯାଇଛି ସେ ସମ୍ପର୍କରେ ତଥ୍ୟ ରଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି 2023 ଜାନୁଆରୀ ମାସରୁ 2024 ମେ ମାସ ଭିତରେ ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କିତ ବିଜ୍ଞାପନରେ ଖର୍ଚ୍ଚ ହୋଇଛି 33 କୋଟି 71 ଲକ୍ଷ ଟଙ୍କା। ଯେଉଁ ବିଜ୍ଞାପନରେ କେବଳ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଥିଲା, ଏହା ବାଦ୍ ବିଶେଷ କାର୍ଯ୍ୟକ୍ରମ ସମ୍ପର୍କିତ ସ୍ୱତନ୍ତ୍ର ଅଲେଖ୍ୟରେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତତ୍କାଳୀନ 5G ସଚିବ ଭିକେ ପାଣ୍ଡିଆନ ଓ କାର୍ଯ୍ୟକ୍ରମରେ ଜଡ଼ିତ ବିଭିନ୍ନ ବ୍ୟକ୍ତିମାନଙ୍କ ଫଟୋ ଥାଇ ବିଜ୍ଞାପନ ପ୍ରକାଶିତ ହୋଇଛି। ଏ ବାବଦରେ ଖର୍ଚ୍ଚ ହୋଇଛି 15,26,91,933 ଟଙ୍କା। ଏସବୁ ବିଜ୍ଞାପନ ଖବରକାଗଜରେ ପ୍ରକାଶିତ ହୋଇଛି। ନବୀନ ଓ ପାଣ୍ଡିଆନ ଫଟୋ ଥିବା ବିଜ୍ଞାପନ କୌଣସି ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରିତ ହୋଇନାହିଁ। ତେବେ ବିଗତ 5 ବର୍ଷ ଭିତରେ ବିଜ୍ଞାପନ ବାବଦରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି 432,92,00,000 ଟଙ୍କା। ନିଜର ରାଜନୈତିକ ଫାଇଦା ପାଇଁ ପୂର୍ବ ସରକାର ବିଜ୍ଞାପନ ବାବଦରେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ପୂର୍ବ ସରକାର ପ୍ରଚାର ସର୍ବସ୍ୱ ଥିଲା, ସେ ସରକାରର କାମ କମ୍ ଥିଲା, ପ୍ରଚାର ପ୍ରସାର ଅଧିକ ଥିଲା। ବିଜ୍ଞାପନ ବାବଦରେ ଖର୍ଚ୍ଚ ହୋଇଥିବା ପ୍ରାୟ 50 କୋଟି ଟଙ୍କା କେଉଁ ସୂତ୍ରରୁ ଆସିଥିଲା ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି କହିଛନ୍ତି ଅଶୋକ ମହାନ୍ତି। ବିଜେପିର ଅଭିଯୋଗକୁ କଡ଼ା କାଉଣ୍ଟର କରିଛି ବିଜେଡି। ପ୍ରେସମିଟ୍ କରି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି ଯେ ତେବେ ବିଜେଡି ସରକାର କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ବିଜ୍ଞାପନ ଦେଇନଥିଲେ, ଜନକଲ୍ୟାଣକାରୀ ଯୋଜନା ବାବଦରେ ବିଜ୍ଞାପନ ଦିଆଯାଇଥିଲା। ଲୋକଙ୍କୁ ସୂଚନା ଦେବା, ସଚେତନ କରାଇବା ଓ ଯୋଜନାର ସୁଫଳ ସମ୍ପର୍କରେ ଜଣାଇବା ଉଦ୍ଦେଶ୍ୟରେ ବିଜ୍ଞାପନ ଦିଆଯାଇଥିଲା। ତେଣୁ ବିଜ୍ଞାପନ ବାବଦରେ ଅର୍ଥ ଖର୍ଚ୍ଚ କରାଯାଇଥିଲା। କେନ୍ଦ୍ର ସରକାର ମଧ୍ୟ ବିଜ୍ଞାପନ ବାବଦରେ 6000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସୁଲତା କହିଛନ୍ତି। ବିଜ୍ଞାପନ ବିବାଦ, ପୂର୍ବ ସରକାରରେ ବିଜ୍ଞାପନ ପାଇଁ କୋଟି ଟଙ୍କା ଖର୍ଚ୍ଚ ହୋଇଥିବାରୁ ଏବେର ସରକାର ତାର ଘଣ୍ଟା ଚକଟା ଆରମ୍ଭ କରିଛନ୍ତି, କିନ୍ତୁ ଜନସ୍ୱାର୍ଥରେ ବିଜ୍ଞାପନ ଦିଆଯାଇଥିବା କହି ବିଜେଡିର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ଏସ୍ ଟିଭି।